ଏବେ ଚଷମା ପିନ୍ଧିକି ଚାରିଆଡ଼େ ବୁଲୁଛି। ହଗିଲେ ଚଷମା, ମୁତିଲେ ଚଷମା, ଖାଇଲେ ଚଷମା, ଶୋଇଲେ ଚଷମା, କିସ୍ କଲେ ଚଷମା, ବୁଲିଲେ ଚଷମା, ଯାହା କଲେ ବି ମୁଁ ଚଷମା ପିନ୍ଧୁଛି। କିନ୍ତୁ ଲୋକ ଭାବୁଛନ୍ତି ମୁଁ ଷ୍ଟାଇଲ୍ ମାରୁଛି। କିନ୍ତୁ ଲୋକମାନେ ଜାଣିନାହାନ୍ତି ମୋ ଆଖି ଧରିଛି ବୋଲି। ମୁଁ ଚଷମା ପିନ୍ଧି ବୁଲୁଛି। ଆଉ ମୋ ଆଖି ସହିତ ଟିକେ ଆଖି ମିଶାଅ, ବହୁତ ଭଲ ହବ। ଆଉ ଭାଇ ତିନିଟା ଫାଇଦା। ନମ୍ବର 1, ଯେତେ ବିଡ଼ି ଟାଣ କେହି ଜାଣିପାରିବେନି ଆଖି ସେ ନାଲିଆ ରହିବ। ନମ୍ବର 2, ଯେତେ ସିଗାରେଟ୍ ଟାଣ, ଗଞ୍ଜେଇ ଟାଣ, କିଛି ଅସୁବିଧା ନାହିଁ, ଘରକୁ ଆରାମସେ ଯିବେ, କେହି ଜାଣିପାରିବେନି। ନମ୍ବର 3, ଯେତେ ମଦ ପିଉଛ ପିଅ, କାହିଁକିନା ଆଖି ଧରାରେ ସବୁବେଳେ ଆଖି ନାଲିଆ। ଏଇ ତିନିଟା ଜିନିଷ ଯେତେ ଟାଣିଯିବ, ଯେତେ ଦିନ ଯାଏ ଆଖି ଧରା ଅଛି, କେହି କିଛି ଜାଣିପାରିବେନି। ଆଖି ତ ଧରିଛି, ଆଉ ମାରି ଚାଲ, ଗଞ୍ଜେଇ ମାରି ଚାଲ, ମଦ ପିଇ ଚାଲ। No.